ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Rajababu diaries. I Hope ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ମସ୍ତ ଅଛି। ଚାଲନ୍ତୁ, ଆଜି ଆମେ ଗୋଟେ ସ୍ପେଶାଲ୍ ଜାଗା ବୁଲିବା ପାଇଁ ଯିବା, ଯେଉଁଠିକି ମୁଁ ଆପଣମାନଙ୍କୁ ବହୁତ ସୁନ୍ଦର ଜାଗାର ଦର୍ଶନ କରେଇବି। ଚାଲନ୍ତୁ, ଆମେ ଯିବା ଆଜି ପାରାଦ୍ୱୀପର ଶ୍ରୀ ଜଗନ୍ନାଥଜୀଙ୍କର ମନ୍ଦିରକୁ। ଏବେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିଛୁ। ଏଇଠି ଦେଖନ୍ତୁ, ମୋର ଡାହାଣ ସାଇଡ଼୍ରେ ଜଗନ୍ନାଥଙ୍କର ଗୋଟେ ପ୍ରତିମୂର୍ତ୍ତି ଅଛି। ତା ପାଖରେ ବାମ ସାଇଡ଼୍ରେ ଆମ ଜଗନ୍ନାଥଜୀଙ୍କର ନନ୍ଦିଘୋଷର ଯେଉଁ ରଥ ଚକ, ସେଇଟା ରଖାହେଇଛି। ଏବେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିଲୁ। ଦେଖନ୍ତୁ, କେତେ ସୁନ୍ଦର ଜାଗା, ୟାର ପରିବେଶ ବହୁତ ସୁନ୍ଦର। I Hope ଆପଣ ସମସ୍ତଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇଟା ହେଉଛି କୋଇଲି ବୈକୁଣ୍ଠ, ଯେଉଁଠିକି ପ୍ରଭୁଙ୍କର ନବକଳେବର ଟାଇମ୍ରେ ପ୍ରଭୁଙ୍କୁ ସମାଧି ଦିଆଯାଏ। ଚାଲନ୍ତୁ, ଏବେ ଆମେ ଯିବା ଆମର ନରେନ୍ଦ୍ର ପୁଷ୍କରିଣୀ ଆଡ଼କୁ। ଦେଖନ୍ତୁ, କେତେ ସୁନ୍ଦର ଦେବୀ ପ୍ରତିମୂର୍ତ୍ତି, ନର୍ତ୍ତକୀ ସବୁ ରଖାହେଇଛି। ଏଠି ଆମେ ଆସିଲେ ଆମର ନରେନ୍ଦ୍ର ପୁଷ୍କରିଣୀ ଆଡ଼କୁ। କେତେ ସୁନ୍ଦର, ଆପଣ ଏଇ ଭ୍ୟୁକୁ ଦେଖନ୍ତୁ। ଏହାର ଚାରିପାଖ ବି ବହୁତ ସୁନ୍ଦର ଭାବରେ ସଜା ହେଇଛି। କେଉଁଠି ବି ଟିକିଏ ଅପରିଷ୍କାର କି କିଛି ବି ସେମିତି ଇଏ ନାହିଁ। ଆପଣଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ପୁଷ୍କରିଣୀଟି। କିଛି ଫଟୋସ୍ ମୁଁ ଦେଇଛି ୟାର ମନ୍ଦିରର, ଆପଣ ଦେଖନ୍ତୁ। ଏବେ ଆପଣଙ୍କୁ ମୁଁ ମନ୍ଦିରର ଚାରିପାଖ ବୁଲେଇକି ଦେଖେଇବି। ଦେଖନ୍ତୁ, ଏବେ ଆମେ ମନ୍ଦିର ଭିତରକୁ ପ୍ରବେଶ କଲୁ। ଏଇଠି ଦେଖନ୍ତୁ, ଏଇଠି ପାର୍ଶ୍ୱ ଦେବାଦେବୀ ଯେ ଅଛନ୍ତି। ପୁରା ଚାରିପାଖ ପାର୍ଶ୍ୱ ଦେବାଦେବୀ ସମସ୍ତଙ୍କୁ ଦେଖାଉଛି। ଏଠି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। କାଳିଆ ସାଆନ୍ତ କେତେ ସୁନ୍ଦର ଦେଖାଯାଉଛନ୍ତି। ଏବେ ଆମେ ବେଢ଼ା ବୁଲିବା। ବେଢ଼ା ବୁଲିକି ଯେତେ ପାର୍ଶ୍ୱ ଦେବାଦେବୀ ସମସ୍ତେ ଅଛନ୍ତି, ସମସ୍ତଙ୍କୁ ଦର୍ଶନ କରିବା। ବରାହ, ନୃସିଂହ, ସତ୍ୟନାରାୟଣ, ଯିଏ ଏଇ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ପଞ୍ଚାନନ, ବେଢ଼ା ବୁଲିକି ଆମେ ତାଙ୍କର ଦର୍ଶନ କରିବା। ଏଠି ତ କିଛି କିଛି ନାଁ ଲିଭି ଯାଇଛି, ସବୁ ମୁଁ ପଢ଼ିପାରୁନି। ଏଇଠି ପ୍ରଭୁ ବଜରଙ୍ଗବାଲିଙ୍କର ବି ମୂର୍ତ୍ତି ସ୍ଥାପନ ହେଇଛି। ଏହାର ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର। ସେଦିନର ୱେଦର ବି ବହୁତ ଭଲ ଥିଲା। ଏଇଟା ହେଉଛି ମା ଲକ୍ଷ୍ମୀଙ୍କର ରୋଷଶାଳ, ରୋଷେଇଶାଳ। ଏଠି ଦେଖିପାରୁଥିବେ, ପ୍ରଭୁଙ୍କର ବାନା କେତେ ସୁନ୍ଦର ଭାବରେ ଉଡ଼ୁଛି। ଏବେ ଆମେ ଯିବା ରୋଷଶାଳ ଦେଖିବା ପାଇଁ। ଏଠି ବି ପାର୍ଶ୍ୱ ଦେବାଦେବୀ ଅଛନ୍ତି। ମନ୍ଦିରରେ ଏଠି ମୁଁ ତଳୁ କିଛି ଭ୍ୟୁଜ୍ ଦେଖେଇଛି, ଆପଣ ଦେଖନ୍ତୁ ସେଇକୁ। ଚାରି ପାଖ ଯାକ ବୁଲେଇକି ଆପଣଙ୍କୁ ଦେଖାଉଛି। I Hope ଆପଣ ମୋ ଭିଡ଼ିଓଟିକୁ ଏନ୍ଜୟ କରୁଥିବେ। ଏଇଟା ହେଉଛନ୍ତି ମା ଦକ୍ଷିଣ କାଳୀଙ୍କର ମନ୍ଦିର। ଏଇଟା ହେଉଛି, ଏଇଟା ବେଢ଼ାର ଚାରିପାଖ ଦେଖିପାରୁଥିବେ। ଏଇଠି କେତେ ମଇଁଷି ବି ଚରୁଛନ୍ତି। ଇଏ ଜଣେ ବାବା, କିନ୍ତୁ ତାଙ୍କ ନାଁ ମୁଁ ଜାଣେନି। ଚାଲନ୍ତୁ ଆମେ ବୁଲିବା, ଏଇଠି ଦେଖିବା ସବୁ ପାର୍ଶ୍ୱ ଦେବାଦେବୀଙ୍କର ମନ୍ଦିର। ଏଇଟା ହେଉଛି ମା ଲକ୍ଷ୍ମୀଙ୍କର ରୋଷଶାଳା। ଆପଣ ଦେଖିପାରୁଥିବେ ଏଇଠି ଧୂଆଁ ବାହାରୁଛି, ବହୁତ ସାରା କାଠ ଏଇଠି ଜାଳ ସବୁ ପଡ଼ିଛି। ଏଇଠି ଦେଖନ୍ତୁ ମା ଲକ୍ଷ୍ମୀଙ୍କର ରୋଷେଇଶାଳ। ଏଇଟା ହେଉଛି ମନ୍ଦିରର ପଛ ପାଖ। ପଛ ପାଖ ବି ମୁଁ ଆପଣଙ୍କୁ ବୁଲେଇକି ଦେଖେଇବି। ଏଇଟା ହେଉଛି ରୋହିଣୀ କୁଣ୍ଡ, ଦେଖନ୍ତୁ। ଏବେ ଚାଲନ୍ତୁ ଯିବା। ଏଇଠି ମା ଭୁବନେଶ୍ୱରୀଙ୍କର ମନ୍ଦିର ଅଛି, ମା ସନ୍ତୋଷୀଙ୍କର ମନ୍ଦିର ଅଛି, ଆପଣ ତାଙ୍କୁ ଦର୍ଶନ କରନ୍ତୁ। ଇଏ ମନ୍ଦିରର ଚାରିପାଖ ମୁଁ ଆପଣଙ୍କୁ ବୁଲେଇକି ଦେଖାଉଛି। I Hope ଆପଣଙ୍କୁ ପସନ୍ଦ ଆସିବ। ଇଏ ନବଗ୍ରହ ମନ୍ଦିର ଦେଖିପାରୁଥିବେ। ଇଏ ହେଉଛି ମା ମଙ୍ଗଳାଙ୍କର ମନ୍ଦିର। ଏଇଠି ହେଉଛି ପ୍ରଭୁଙ୍କର କଳ୍କୀ ଅବତାରର, କଳ୍କୀ ଅବତାର ଏଇଠି ପ୍ରଭୁ ନେଇ ତାଙ୍କର ଏଇଟା ପ୍ରତିମା ଏଇଠି ସ୍ଥାପନ ହେଇଛି। ଆପଣ ଦେଖିପାରୁଥିବେ ପ୍ରଭୁ ହାତରେ ଖଣ୍ଡା ଧରିକି ଘୋଡ଼ା ଉପରେ ଚଢ଼ିକି ବସିଛନ୍ତି। ଆପଣ ଶୁଣିଥିବେ କଳ୍କୀ ଅବତାର ବିଷୟରେ, ଯେଉଁଠି ପ୍ରଭୁ 12 ହାତ ଖଣ୍ଡା ଧରିଛନ୍ତି। ଏଇଟା ୟାର ଛତିଆ ବଟରେ ଆପଣ ଜାଣିଥିବେ ନିଶ୍ଚିନ୍ତ। I Hope ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, then please do like, share and subscribe to my YouTube channel Rajababu Diaries. Thanks for watching.